ପାଗେଳି କଣ ହେଲା? ପଡିଶା ଘର ଭାଉଜ ମାଗିଛନ୍ତି ତରକାରୀ ଟିକେ ଦିଅ। ବାସନଟେ କଣ ପାଣି ଯୋଉ ଡିଚିଟେ ଆଣିଦେଲନି? ହଉ ଦଉଛି ରୁହ। ହଁ ନିଅ ନିଅ। ଆଜିକାଲିକା କଳି ଯୁଗରେ ଲେଡିଜ ମାନେ ତ ଦେହର ଜର ଦଉନାହାନ୍ତି ମାଇକିନା ମାନେ। ତମେ ଯାହା ହଉ ନିଜ ପଡୋଶୀ ଘରକୁ ଦଉଛ ତରକାରୀ ମତେ ଯାହା ହଉ ଜାଣିକି ଖୁସି ଲାଗିଲା। ନିଜ ପଡୋଶୀ ସାଙ୍ଗରେ ମିଳିମିଶିକି ରହିଲେ ସିନା ଭଲ। ଯାହା ହଉ ଏମିତି ଏଇ କଳି ଯୁଗରେ ତ ଚିନ୍ତାଧାରା ଦେଖି ମତେ ବହୁତ ଖୁସି ଲାଗିଲା। ହଉ ମୁଁ ଦେଇକି ଆସେ ହେଲା। ପାଣି ଟିକେ ଯାଏ ପିଇକି ଆସେ। ଏଲେଖେଣି ପୁଡା ମୁହିଁ ଭିକାରୁଣି ମୁଁ ଯେତେବେଳେ ରୋଷେଇ କଲେ ସବୁବେଳେ ଖାଲି ଆସୁଛି ମାଗି। ଆଉ ୟାକୁ ପଠଉଛି ତାକୁ ପଠଉଛି ଶେଷରେ ମୋ ସ୍ୱାମୀକୁ ବି ଛାଡିଲାନି। ଏଥର ଆସିଲେ ମୁଁ କୁକୁର ମାଂସ ରାନ୍ଧିକି ଦେବି। ରାମ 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 ରାମ। ଏ କଳି ଯୁଗର ମାଇକିନା ମାନଙ୍କୁ ପାରି ହବନି ତାଙ୍କ ମାୟା ଭିତରେ କେହି ପଶିବାର ନାହିଁ। ୟାଙ୍କକୁ ଦୂରୁ ଜୁହାର ଭାଇ ମୁଁ ପଳାଏ।